हेलो हाय दादा भाई ଆଉ ତାଙ୍କର ବହିନମାନେ ଆଜ ଗୋଟେ ଟପିକ୍ ବିଷୟରେ ଡିସ୍କସ୍ କରବାର ଥିଲା। ହେନ୍ତା ଏଇଟା ସବେ ଜାଣିଛନ୍ ସବକ ସଙ୍ଗେ ବିତୁଛେ ବି ଜିନିଷଟା ହେଲା। ତ ଟପିକ୍ଟା ଏଇଟା ହେଲା କି ଯେ ଦୁନିଆଟା କେତେ ମତଲବୀ ଏ ମତଲବୀ ମାନେ ଜାଣିଥିବେ ଦୁନିଆତେ ସବୁ ସାଙ୍ଗ ସାଥୀ କି ତୁମର କଲିଗ ଯେ ବି ଯେତେ ଲୋକ ଜାଣିଛ ସବେ ମତଲବୀ ଆନ୍ତ ଖାଲି ନିଜର ପେରେଣ୍ଟସ୍ ମାନକେ ଛାଡ଼ିକରି ଖାସ କରି ନିଜର ମାँ ଯେତେ ଯାହା ହେଲେ ବି ନି କାଁ ତୁମର ମାँ ଆଉ ତୁମର ଫ୍ୟାମିଲି ତୁମର ମାँ ବି ଆସନ୍ ଲେକିନ୍ ମେ ବି ସମ୍ ହାଉ ତୁମର ଦାଦା ଭାଇ ଗଲା କି ନିଜର ଭାଇ ବହନ ଗଲ କମ୍ପ୍ରମାଇଜ୍ କରିପାର ଲେକିନ୍ ମାँ କେବେ ତାଙ୍କର ଅନକଣ୍ଡିସନାଲି ଥିସି। ତ ସେଲ୍ଫିସ୍ ନି ଥାତ ନିଜର ମାँ କର କେବେ ହେଇପାରେ କେନ୍ କେସ୍ଟା ଭଲ ମୁଇଁ କହିନି ପାରେ ବଟ୍ ମ୍ୟାକ୍ସିମମ୍ 99.9 ଯଦି କେନ୍ସି ମାଁ ତାର ଛୁଆକେ ଏତେ ପସନ୍ଦ ନି କରବାର୍ ମାନେ ଜାଣବ ଯେ ତାର ମାଁ ଥି ହିଁ ପ୍ରୋବ୍ଲେମ୍ ଥିବା ହେଲେ ଏଖେନ୍ ତକ ଭାଇ କେନ୍ସି ମାଁ କେନ୍ସି ଛୁଆ କେନ୍ତା ନି ବିଗଡ଼ାଏ କି ସେଲ୍ଫିସ୍ ନି करे କେବେ ହେଲା। तो बेसी किसी डिस्कस नहीं करे हैटा नहे जे लोग सब बेले देखिकी चिन्ह जान केनटा तुम लगे सुइटेबल लोग आंत ताके चिन्हट के कहले दुनिया थी बहुत लोग तुमके बहुत कुछ चीज कथा कहबे आम तुम आम सब किसी कर दे पारमु तुम लगे अरे दुनियाटा सब मोह माया है तो इग्नोर कर जेन देखुछ एटा है ଏଇଟା ଗୋଟେ ଅଲସୁଆ ଲୋକର କରାମତି ହେଲା ଯେନ୍ଟାକି ମୁଇଁ ଭାବିଥିଲି ଖାନା ବନାବି ଲେକିନ୍ ଥକା ଲାଗୁଥିଲା କି ଟାୟାର୍ଡ଼ନେସ୍ ଥିଲା ଏତ୍କି ଯେ ଆଉ ମନ ନି କରଲା ଭାବିଥିଲି ସ୍ନାକ୍ସ ବନାବି ଖାଇବି ଏକରି ଏଇଟା ଚିକେନ୍ ଭାଇ ମୋର୍ ଲାଗି सोमवार रविवार बुधवार गुरुवार सब समान है ହେଲା ଜୁସି ଚିକେନ୍ ଏଇଟା आज भी बने KFC चिकेन ଏତ୍କି ସ୍ନାକ୍ସ हेते टाइम बने दे नहीं पारली स्नाक्सटा बहुत इजिली तो हेतले ही गला करदेली सॉरी। तो एतके ही कहबी कहूली बेसी कहले जान काण हवा जे लेक्चर हो आम लेक्चर देखनी चाहबार दिन सारा तुम सारा दिन सारा थकी हारिक आब लेक्चर सुनब नहीं जाए ना हो पारे तुम सकाल वीडियो देखुच हो पारे द्विपहर देखुच कि राति देखुच तो बेसी लेक्चर मारले नहीं क्या लोग इग्नोर मानसन है। तो थैंक यू हैव ए ग्रेट डे।